ରାତିକୁ ତାଳ ଦେଇ ପଢୁଛି ଅଘୋଷିତ ପାୱାର କଟ। ଉପକୂଳ ଉପାନ୍ତ ଏମିତିକି ରାଜଧାନୀରେ ବି ଅଘୋଷିତ ବିଜୁଳି କାଟ। ବିଦ୍ୟୁତ କାଟ ନେଇ କୁହୁଳୁଛି ଅସନ୍ତୋଷ। କିଛି ଆମକୁ ଜଣା ଯାଇନି, କିଛି ନ ଜଣାଏ କି ଲାଇନ କଟ ହେଉଛି। ଆମେ ଶୋଇପାରୁନୁ, ରାତି ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ଦୁଇଟା ପର୍ଯ୍ୟନ୍ତ ରାତିରେ ଛାତ ଉପରେ ବୁଲୁଛୁ, ବାରମ୍ବାର ଲାଇନ କଟୁଛୁ ଆଜ୍ଞା। ତାପରେ ବିଶେଷ କରି ଆମ ଶକ୍ତି ବିହାର ଯେଉଁ ଗୋଟେ ନୂଆ ଟ୍ରାନ୍ସଫର୍ମର ହେଇଛି, ତାର କେହି ମା ବାପ ନାହାନ୍ତି ଆଜ୍ଞା। କାଟ ନଥାଇ ବିଦ୍ୟୁତ ଯାଉଛି ଦିନ ରାତିରେ ଦୁଇ ଘଣ୍ଟା, ରାତି ବାରଟାରୁ ଦୁଇଟା ତିନିଟା ପର୍ଯ୍ୟନ୍ତ ବିଦ୍ୟୁତ ଯିବ, ଫୋନ କଲେ କେହି ଆସିବନି। ଶକ୍ତି ମନ୍ତ୍ରୀଙ୍କ କଥା ପାଲଟିଛି ପାଣିର କାର। ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ ହବ ନାହିଁ। ମନ୍ତ୍ରୀଙ୍କ ପାସପୋର୍ଟର ପୋଲ ଖୋଲିଲେ ବିଭାଗର କର୍ମଚାରୀ। କହିଦେବେ ସେମାନେ କ'ଣ ଚଳିଛନ୍ତି, ଚଳେଇଲେ ଲୋକ ଆମେ ଚଳେଇବୁ, ସେ ଖାଲି କହିଦେବେ କ'ଣ ମନକୁ, ତାଙ୍କ ମନକୁ ଶକ୍ତି ଲାଇନ ସେ କ'ଣ ତାଙ୍କ ଘରୁ ଆଣି ଦେଇଦେବେ। ତାତି ଆଉ ଅସହ୍ୟ ଗୁଳୁଗୁଳିରେ ହନ୍ତସନ୍ତ ପୁରା ଓଡ଼ିଶା, ଆଉ ବୋଝ ଉପରେ ନଳିତା ବିଡ଼ା ପରି ଏହି ଦୁଃଖକୁ ବହୁଗୁଣିତ କରିଛି ଅଘୋଷିତ ବିଦ୍ୟୁତ କାଟ। ରାଜ୍ୟ ସାରା ଯୁଆଡ଼େ ଦେଖିଲେ ବି ସମାନ ଅବସ୍ଥା, ସବୁଠି ହନ୍ତସନ୍ତ ଲୋକେ। ଉପାନ୍ତ ଇଲାକା କଥା ଛାଡ଼ନ୍ତୁ, ରାଜଧାନୀ ଭୁବନେଶ୍ୱରରେ ବି ଲୋକେ ହିନସ୍ତା। ରାଜଧାନୀର 9 ନମ୍ବର ୱାର୍ଡର ଶକ୍ତି ବିହାରରେ 7 ଦିନ ହେବ ରାତିରେ ବିଜୁଳି କାଟକୁ ନେଇ କୁହୁଳୁଛି ଅସନ୍ତୋଷ। କେବଳ ଶକ୍ତି ବିହାର ନୁହେଁ, ରାଜଧାନୀର ନୀଳାଦ୍ରି ବିହାର, ସତ୍ୟ ବିହାର, ମଞ୍ଚେଶ୍ୱର, ଗାଡ଼କଣ ସବୁଠି ଅଘୋଷିତ ବିଜୁଳି କାଟ ନୀତିଦିନିଆ ହୋଇଗଲାଣି। ପ୍ରବଳ ଖରାରେ ଦିନରେ ଶୋଇ ହେଉନି ଟିକେ ଶାନ୍ତିରେ, ତ ଆମେମାନେ ଛଟପଟ ହେଇକି କେଉଁ ଗଛ ମୂଳରେ ରେଷ୍ଟ ନେଉଛୁ, ଆଉ ରାତିରେ ବାରମ୍ବାର ଲାଇନ କଟ, ଯାହାଫଳରେ ଟିକେ ଶାନ୍ତିରେ ଶୋଇଲା ବେଳକୁ ଲାଇନ କାଟି ଦେଉଛନ୍ତି, ପୁଣି ଆସିକି ବାହାରେ ବସ, ପୁଣି ଭିତରକୁ ଯାଇକି 10 ମିନିଟ୍ ରେଷ୍ଟ ନେଇଥିବୁ କି ନାହିଁ, ପୁଣି ଲାଇନ କଟ, ଏଭଳି ଭାବରେ ଭାରି ପ୍ରୋବ୍ଲେମ୍ ହେଉଛି। ଠିକ ରାତି 11ଟା ଭିତରେ ତ 10 ଥର କାଟୁଛନ୍ତି, ଦିନରେ ବି ବହୁତ କାଟୁଛନ୍ତି, ଦିନରେ ରହି ହେଉନି, ଏ ଯେଉଁ ଗରମରେ ଆଜବେଷ୍ଟ ଘରକୁ ଜମା ରହିପାରୁନୁ। ଲାଇନଟା କାଟିକି କ'ଣ ପାଉଛନ୍ତି, କିଛି ଅଧିକ ପାଇଯାଉଛନ୍ତି କି, କିଛି ଅଧିକ ପାଉନାହାନ୍ତି, ଖାଲି ଲୋକମାନଙ୍କୁ ହଇରାଣ କରୁଛନ୍ତି, କାହିଁ ହଇରାଣ କରୁଛନ୍ତି, କ'ଣ ପାଇଁ ହଇରାଣ କରୁଛନ୍ତି। ଶକ୍ତି ମନ୍ତ୍ରୀ କହିଥିଲେ ଏଥର ଖରାଦିନେ ପାୱାର କଟ୍ ହେବନି, ଶୁଣନ୍ତୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି ପାୱାର କଟ୍ ହେବ ନାହିଁ, କିନ୍ତୁ ମୁଁ କହିପାରିବିନି କେଉଁ ଟ୍ରାନ୍ସଫର୍ ପଡ଼ିବ ନ ପଡ଼ିବ, କେଉଁଠି କଣ୍ଡକ୍ଟର ଫାଟିବ ନ ଫାଟିବ, ସେ କଥା ମୁଁ କହିବି ଲଗାତାର କେଉଁଠି ଯାଉନି। ଆପଣ ତ ଭୁବନେଶ୍ୱର ରହୁଛନ୍ତି, ଆପଣ ତ ଲାଇନ୍ ମୋଟେ ଯାଉନଥିବ। ତେବେ ମନ୍ତ୍ରୀଙ୍କ ପାସପୋର୍ଟର ପୋଲ ଖୋଲିଛନ୍ତି ବିଭାଗର କର୍ମଚାରୀ। ଲୋଡ୍ ଅଧିକ ପଡ଼ୁଥିବାରୁ ପ୍ରତିଦିନ ଘନ ଘନ ପାୱାର କଟ୍ ହେଉଛି ବୋଲି କହିଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଡେଲି ଲାଇନ ଯାଉଛି, ରାତିରେ ଶୋଇ ହଉନି, ସବୁ ଗରମ କେମିତି ପଡୁଛି, ଆମେ ଏସି ପିସି ଲଗଉଛନ୍ତି ଗୁଡ଼ାଏ, କ'ଣ କରିବା, ଗରମ ହଉଛି କ'ଣ କରିବା, ବର୍ଷା ପଥେ ଯଦି ଅସରଟା ହେଇଯାନ୍ତା ତା ଲାଇନ ଯାଆନ୍ତା। ଶକ୍ତି ମନ୍ତ୍ରୀ ଯିଏ ଅଛନ୍ତି ତାକୁ ଜାଣିଛନ୍ତି ନା ଜାଣିନାହାନ୍ତି, ସେ କହୁଛନ୍ତି, ସେ କହୁଛନ୍ତି ଏଥରକ ଇଲେକ୍ଟ୍ରିକ ପାୱାର କଟ୍ ହବ ନାହିଁ କେଉଁଠି, ଆମର କିନ୍ତୁ ଭୁବନେଶ୍ୱର ଭିତରେ ଡେଲି ପାୱାର କଟ୍ ହଉଛି। ସିଏ କ'ଣ କହିଦେବେ, ସେମାନେ କ'ଣ ଚଳିଛନ୍ତି, ଚଳେଇଲେ ଲୋକ ଆମେ ଚଳେଇବୁ, ସେ ଖାଲି କହିଦେବେ କ'ଣ ମନକୁ, ତାଙ୍କ ମନକୁ ଶକ୍ତି ଲାଇନ ସେ କ'ଣ ତାଙ୍କ ଘରୁ ଆଣି ଦେଇଦେବେ, ଆଉ ଏଇ ଗରମ ଏମିତି ଗରମ ହଉଛି କ'ଣ, ସିଏ କହିଦେବେ କ'ଣ ଯିବନି, ତାଙ୍କ ହାତରେ କାମ ସିଏ କହିଦେବେ ଯିବନି। ଆପଣ ମୋତେ କୁହନ୍ତୁ ଏଠି ଅସୁବିଧା କ'ଣ ହେଉଛି, ଡେଲି କାହିଁକି ପାୱାର କଟ୍ ହେଉଛି, ଇଏ ଆଜ୍ଞା ଇଏ ପଳେଇଛି, ଫେଜ୍ ପଳୁଛି, ସପ୍ଲାଏ ରହୁନି, ଉଡ଼େଇ ଦେଉଛି ଆଉ କ'ଣ। ଶୁଣିଲେ ତ ମନ୍ତ୍ରୀଙ୍କ ପାସପୋର୍ଟ ଓ ରାଜଧାନୀର ବାସ୍ତବତା ଭିତରେ କେତେ ଫରକ। ଓଡ଼ିଶା ବିଜୁଳି ସରପ୍ଲସ୍ ବୋଲି ଯେଉଁ ସରକାରୀ ବାଜା ବଜା ଯାଉଛି, ତାହାର ଧର୍ଜିଆ ଉଡ଼ାଇଛି ରାଜ୍ୟ ସାରା ଅଘୋଷିତ ବିଦ୍ୟୁତ କାଟ। ନୂଆପଡ଼ା ସିନାପାଲିରୁ ବାଲେଶ୍ୱରର ସ୍ୱର, ରାୟଗଡ଼ାର ବିଷମ କଟକରୁ ଯାଜପୁରର ବିଞ୍ଝାରପୁର, ସବୁଠି ଅଘୋଷିତ ବିଜୁଳି କାଟକୁ ନେଇ ବଢୁଛି ଅସନ୍ତୋଷ। ଦିନର ବହୁ ସମୟ କାଟୁଛନ୍ତି, କାଟିଲା ଫଳରେ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା, ଯେଉଁମାନେ କାମ କରିବା ପାଇଁ ଯାଉଛନ୍ତି ଆସିକି ଖରାବେଳେ ଶୋଇବାର ହଇରାଣ। ସରକାର କହୁଛନ୍ତି ଆମ ପାଖରେ ବିଦ୍ୟୁତ ଏଭେଲେବୁଲ ଅଛି, କିନ୍ତୁ ଘନ ଘନ କାଟୁଛନ୍ତି, କାଲି ଗଲା 10ଟା ଗଲାବେଳକୁ ଘଣ୍ଟେ ଗୁଡ଼ା ଆସୁଛି, ଘରେ ରହି ହେଉନି, ବାହାର ରହି ହେଉନି, ଖାଲି ମିଛ କଥାରେ ଚଲେଇଛନ୍ତି ସରକାର। କାଟି ଦେଉଛନ୍ ଲାଇନ କି ଆମେ ଗରମ ନାଇଁ ସହିନି ପାର୍ବାର, ଗୁଲଗୁଲି ନାଇଁ, ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଯାଉଛୁଁ, ଯେହେତୁ ସବୁବେଳେ ଟିକେ ଲାଇଟ୍ ରହିବାର ଅଛେ, ଘଣ୍ଟା ଘଣ୍ଟା ଅଧା ଘଣ୍ଟା ଭିତରେ କାଟି କାଟି ଯେନ୍ ଦଉଛନ୍, ଆମକୁ ବହୁତ ଅସୁବିଧାରେ ପଡ଼ୁଛୁଁ। ଟାଟା ହାତକୁ ବିଜୁଳି ବ୍ୟବସ୍ଥା ଗଲା ପରେ ଅଘୋଷିତ ପାୱାର କଟ୍କୁ ନେଇ ଅସନ୍ତୋଷ ବଢ଼ୁଥିବା ବେଳେ ଆଜି ନୂଆପଡ଼ାରୁ ଟାଟାର ଜୁଲୁମ ବିରୋଧରେ ଏକାଠି ହୋଇ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଟାଟା କମ୍ପାନୀ ବିରୁଦ୍ଧରେ ବିଦ୍ରୋହ ଏବଂ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ 13 ଦଫା ଦାବିପତ୍ର ପ୍ରଦାନ କରୁଛୁଁ ଯେ ଟାଟା କମ୍ପାନୀର ଯେତେ ଜୁଲୁମ ହେଉଛେ, ଯେତେ ଶୋଷଣ ହେଉଛେ, ତାର ବିରୁଦ୍ଧରେ ଯେତେ ଆନ୍ଦୋଳନ ଲଢ଼େଇ କଲେ ମଧ୍ୟ
ଓଡ଼ିଶା ସରକାର ବିଭାଗୀୟ ଅଧିକାରୀ କେହି ମଧ୍ୟ ଶୁଣୁନାହାନ୍ତି। जल विद्युत क्षमता 2000 मेगावाट स्थान में आम एवं उत्पादन करुचे मात्र 503 मेगावाट थर्माल रु 2200 स्थान में उत्पादन हो 1441 मेगावाट सेंट्रल सेक्टर रु आसुची 2565 मेगावाट सबु मिसी 5818 मेगावाट होता बेले पीक आवर में राज्य आवश्यक 6360 मेगावाट तेणु ए तथ्य ही कहि पीक आवर में नियंत्रिया हो राज्यर बिजुली तेणु बलका कही अघोषित बिजुली काट करूना तो सरकार। ब्यूरो रिपोर्ट, अर्गस न्यूज़।